दीर्घ 17 ବର୍ଷର ଉର୍ଦ୍ଧ ହେବ ନାରାୟଣଙ୍କ ମନ୍ଦିର ପ୍ରତିଷ୍ଠା ପରଠାରୁ ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନଠାରୁ ନାରାୟଣଙ୍କ ପୂଜାର୍ଚ୍ଚନା ପରେ ମନ୍ଦିରରେ ମହାଦୀପ ଉଠିଲା ପରେ ଆରମ୍ଭ ହୁଏ ମାଘୀ ମେଳା। ଏହି ପରମ୍ପରାକୁ ସ୍ଥାନୀୟ 15 ଖଣ୍ଡି ଗ୍ରାମବାସୀଙ୍କ ସମେତ ବାହାରର ଲୋକମାନେ ମଧ୍ୟ ଉପସ୍ଥିତ ରହି ମନୋରଞ୍ଜନ କରିଥାନ୍ତି। ନାଚ ଗୀତ ଯାତ୍ରାରେ କମ୍ପି ଉଠେ ମାଘୀ ଯାତ୍ରା ପଡ଼ିଆ। ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତର ନାରାୟଣୀ ପୀଠ ନିକଟରେ ପାରମ୍ପରିକ ମାଘୀ ମେଳା ଧୁମ୍ଧାମରେ ଜାକଜକମରେ ଅନୁଷ୍ଠିତ ହେଉଛି। ଦୀର୍ଘ 5 ଦିନ ଧରି ଯାତ୍ରା ସାଙ୍ଗକୁ ନାଚ ଗୀତରେ ଝୁମି ଉଠେ ଏହି ମାଘୀ ଯାତ୍ରା ପଡ଼ିଆ। ମାଘୀ ମେଳାର ଉଦ୍ଘାଟନୀ ଉତ୍ସବରେ ରଘୁନାଥପୁର ପଞ୍ଚାୟତ ସରପଞ୍ଚ ସୁଚିତ୍ରା ପଣ୍ଡା, ସ୍ଥାନୀୟ ବିଦ୍ୟୁତ୍ ବିଭାଗର ଉପଖଣ୍ଡ ଅଧିକାରୀ ବିଶ୍ୱରଞ୍ଜନ ଦେହୁରୀ, ନାୟବ ସରପଞ୍ଚ ଶ୍ରୀନିବାସ ପଣ୍ଡା ଓ ମାଘୀ ମେଳା ଯାତ୍ରା କମିଟିର ସଭାପତି ଚନ୍ଦ୍ରକାନ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ନାରାୟଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ମାଘୀ ମେଳାକୁ ଉଦ୍ଘାଟନ କରିଥିଲେ। ପରେ ମାଘୀମେଳା ଯାତ୍ରା କମିଟିର ପୂର୍ବତନ ସଦସ୍ୟ ସ୍ୱର୍ଗତ ଉତ୍ତମ ଚରଣ ସାହାଣି, ବିଷ୍ଣୁଚରଣ ସାହୁ ଓ ବୈରାଗୀ ସେଠୀଙ୍କ ସ୍ମୃତି ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ସେମାନଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି ମେଳାରେ ମନୋହରୀ ଜିନିଷ ସହିତ ସ୍ୱସ୍ୱାଦୁ ଖାଦ୍ୟମେଳା, ପିଲାମାନଙ୍କ ପାଇଁ ଦୋଳି, ଘର ଉପକରଣ କିଣା ବିକାର ମଜା ନେଇଥାନ୍ତି ସ୍ଥାନୀୟ ଜନସାଧାରଣ। ଏହି ଯାତ୍ରା 5 ଦିନ ଧରି ଅନୁଷ୍ଠିତ ହୁଏ। ସ୍ଥାନୀୟ ଜନସାଧାରଣଙ୍କ ସହିତ ବାହାରୁ ଆସିଥିବା ଜନସାଧାରଣ ଏହି ଯାତ୍ରାକୁ ବେଶ୍ ଉପଭୋଗ କରିଥାନ୍ତି। ଏହି ମେଳା ଅବସରରେ ସ୍ଥାନୀୟ ନାରାୟଣ ଯୁବକ ସଂଘ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଲୋକମାନେ କିଭଳି ସହଜରେ ଯାତ୍ରା ଉପଭୋଗ କରିପାରିବେ ତାହାର ସୁବ୍ୟବସ୍ଥା କରିଥାନ୍ତି। ଭାଇଚାରାର ଏହି ମେଳା ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ନିକଟରେ ବେଶ୍ ଆଦୃତ ହୋଇଥିବା ବେଳେ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ସ୍ଥାନୀୟ ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି। ଏହି ମେଳା ଭବିଷ୍ୟତରେ ଆହୁରି ଅଧିକ ଜାକଜକମରେ ଆୟୋଜିତ ହେବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଶା ରଖିଛନ୍ତି। ଆଜି ମୁଁ ଯେଉଁ ଏଠି ମୁଖ୍ୟ ବକ୍ତା ଭାବରେ ଡାକିଛନ୍ତି, ଅନୁଷ୍ଠାନ ହେଉଛି ଦୀର୍ଘ 5 ଦଶନ୍ଧି 6 ଦଶନ୍ଧି ଧରି ଅନୁଷ୍ଠାନ। ଆଜି ବି ଏଇ ଯେଉଁ ନାରାୟଣ ଯୁବକ ସଂଘ ବଜେଇ ରଖିଛନ୍ତି, ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଜିକାଲି ଯେଉଁ ଆଧୁନିକତା, ଯେଉଁ ବନ୍ଧୁ ଆମର ପୂର୍ବରୁ କହୁଥିଲେ, ଆଧୁନିକତା ଭିତରେ ମଣିଷ ତା'ର ନିଜର କୌଳିକ ଜିନିଷକୁ, ନିଜ ସଂସ୍କୃତିକୁ, ନିଜ ପରମ୍ପରାକୁ ହରେଇ ବସିଛି। ଠିକ୍ ଏହି ସମୟରେ ମାଘୀ ମେଳାର ଏଇ ଯେଉଁ ଏଡ଼ ବଡ଼ ଆୟୋଜନ ବିଭିନ୍ନ ନିହାତି ଭାବରେ ଗୋଟେ ଭଲ ଦିଗ୍ଦର୍ଶନ ଦେଉଛି, ନିହାତି ଭାବରେ ଗୋଟେ ସମାଜକୁ ବାର୍ତ୍ତା ଦେଉଛି ଯେ ଇଏ ହେଉଛି ଏକତାର ଭାବର କଥା। ଏତେ ଲୋକ ଗ୍ୟାଦରିଂ ହେଉଛନ୍ତି, ଏକତାର ମନ୍ତ୍ର ବି ୟା ଭିତରେ ରହିଛିନି। ସମସ୍ତେ ଏକଜୁଟ ହେବାର ଯେଉଁ ଉଦ୍ୟମ ଚେଷ୍ଟା ନାରାୟଣ ଯୁବକ ସଂଘ କରିଛି, ନିହାତି ଭାବରେ ଧନ୍ୟବାଦର ପାତ୍ର ଆଉ ପ୍ରଶଂସାର ପାତ୍ର। ଏବଂ ଏ ରଘୁନାଥପୁର ଆମ ଘର ଏବଂ ଏ ମାଘୀ ମେଳା କମିଟିର ଜଣେ ସଦସ୍ୟ ଏବଂ ପ୍ରତିବର୍ଷ ମାଘ ମାସ ତ୍ରୟୋଦଶୀ ଠାରୁ ଆମର ଏଠି ନାରାୟଣ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଜିକି 70 ବର୍ଷ ତଳେ 70 ବର୍ଷ ଧରି ଏ ମାଘୀ ମେଳା ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଠାରୁ ନାରାୟଣଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ନାରାୟଣଙ୍କର ମହାଦୀପ ଉଠିଲା ପରେ ଏ ପଡ଼ିଆରେ ପୋତାଯାଏ, ପେଣ୍ଡାଲ ବନ୍ଧାଯାଏ ଏବଂ ପ୍ରଥମେ ଏଠାରେ ପାଲା ହେଉଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 1970 ଠାରୁ ଯାତ୍ରା ଦଳ ଆସି ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ବୟୋଜ୍ୟେଷ୍ଠ ଲୋକମାନଙ୍କର ଜରିଆରେ ସେ ସମୟରେ ଚାଉଳ, ଧାନ, ବାଉଁଶ କଲେକ୍ସନ୍ କରାଯାଇ ଏ ମେଳାଟି ହେଉଥିଲା। ଆଜି ଯାହା ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆମ ଅଞ୍ଚଳରେ ଅଛି ଏବଂ ଏ ଅଞ୍ଚଳ ଆଖପାଖ 20 ଖଣ୍ଡ ଗାଁର ଲୋକମାନେ ଏ ମେଳାକୁ ଆସନ୍ତି ଏବଂ ସୁଦୂର କଟକରୁ ମଧ୍ୟ ବହୁତ ଲୋକ ଆସନ୍ତି, ବହୁତ ଦୋକାନୀ ଆସନ୍ତି। ପାଖାପାଖି 1000 ଭଳିଆ ଛୋଟ ବଡ଼ ହୋଇ ଦୋକାନ ଏଠି ପଡ଼େ। ସବୁ ପ୍ରକାରର ଜିନିଷ ଠାରୁ ଲୋକମାନେ ତାଙ୍କ ବର୍ଷକ ପାଇଁ କିଣିକରି ନିଅନ୍ତି ଏବଂ ବଦଳା ପିତ୍ତଳ ବାସନ ହଉ, ଅନ୍ୟାନ୍ୟ ବାସନକୁସନର ବଦଳା ବୋଲି କରନ୍ତି ଏବଂ ବିବାହ ପର୍ବ ପାଇଁ ମଧ୍ୟ ଏଠାରୁ ବହୁ ଜିନିଷ ଲୋକମାନେ କିଣନ୍ତି। ଯେଉଁ ସମୟରେ ବଜାରମାନଙ୍କରେ ଏତେ ଡେଭଲପ୍ କରାଯାଇନଥିଲା, ରଘୁନାଥପୁର ଅଞ୍ଚଳର ଡେଭଲପ୍ ହୋଇନଥିଲା, ଏ ମେଳା ବହୁତ ଜିନିଷପତ୍ର କିଣା ବିକାରେ ସହଯୋଗ ଦେଉଥିଲା ସାଧାରଣ ଜନତାଙ୍କୁ। ତେଣୁକରି ଏ ମେଳାରେ ପାଖାପାଖି ପ୍ରତ୍ୟେକ ଦିନ 10,000 ଭଳିଆ ଲୋକ ହୁଅନ୍ତି
ए बजार रास्ता मध्य लोकारण्य हो जाए ये समस्त कार्य को तदारख ए अंचलवासी नारायण युवक संघ मागीमेला कमिटी करे। आम ए बर्ष सब गोटे दुखर कथा जो मैंने कमिटर वयोज्येष्ठ सभापति एवं सदस्य थिले कमिटी बुझुते कोरोना पाई कि दुई वर्ष होला ये यात्रा ए मेला बंद कर वर्तमान से तीन जन आम भितर चली जा कमिटी जी सभापति थे उत्तम चरण साणी एवं विष्णु साहू सी मध्य जड़े भल कलाकार बैरागी चरण सेठी ये तीन जन आज शोकसभा अनुष्ठित हो एवं शोकसभा पर मागीमेला आनुष्ठानिक भाव उद्घाटन करणुक समस्त सहयोग कामना कर मागीमेलार सुदूर प्रसार कामना कर रोच निर्वाचन मंडल उपसभापति ये जो दीर्घ 40 वर्ष धरी ये प्रोग्राम चालू अच्छी छोटे आम पड़िया को आसू बुलिकी जाऊ बापा माँ का सागर आज बड़ गौरव कथा दीर्घ तीन वर्ष पर कोविड्र व्यवधान पर आज ये प्रोग्राम तीन दिन धरी ये चल पखापाखि 5000-7000 लोक आसती बहु प्रकार दुकान बजार पड़े आपणार जो प्रांतर खोजे ये लोक अच्छा आउ मु चाहिबी प्रशासन भी ये व्यवस्था अच्छी कमिटर भाई बंधु मानक मुझी जमी शांत शुकाल प्रोग्राम हो भल सुचारू रूपे चलू ये मोर भगवान प्रति कामना। संस्कृति को हरेकर आज नूतन संस्कृति भितर आज चकचाक दुनिया भितर पंचायती डे लाइट आज जलूना आज मशाल जलूना आज पारा ये मृदंग तालताल ना दर्शक भाई भी मैंने माँ मौसी मैंने गुरुजन मैंने बड़ा आनंद सौभाग्य कथा आज मंच निजे जड़े सहभागिता निजे कृतज्ञता आप प्रकाश कर आज आज यात्रा तीन दिन धरी चलो आपण मैंने मन भरी ए दुकान बजार बुली आप पाने को धरी खाइबे जिनस कि केवल किसी स्तंभ जी आम पाखे जगत सिंहपुर प्रताप कुमार सिंह रिपोर्ट मेघाटी।